ପୁଣି ବିବାଦରେ କୋଣାର୍କ ପୋଲିସ। ପୋଲିସ ଉପରେ ଭରସା କରିପାରୁନାହାନ୍ତି ସାଧାରଣ ଲୋକେ। ନିରୀହ ଦଳିତ ମହିଳା ମଧ୍ୟ ଏଠାରୁ ନ୍ୟାୟ ପାଉନାହାନ୍ତି। ପୋଲିସ ଜବରଦସ୍ତ ମାମଲାକୁ ଫଇସଲା କରୁଛି। ଦଳିତ ପୀଡ଼ିତାଙ୍କ ପାଇଁ କେହି କହିବାକୁ ନଥିବାରୁ ଓଲଟ ପୋଲିସ ନିର୍ଯାତନାର ଶିକାର ହେଉଛି ପୀଡ଼ିତା। ପୀଡ଼ିତାକୁ 9 ଘଣ୍ଟା ଧରି ଥାନାରେ ବସାଇବା ପରେ ରାତି 2ଟାରେ ପୀଡ଼ିତା ଓ ତା ମାଆଙ୍କ ଠାରୁ ଜବରଦସ୍ତ ଫଇସଲା ପତ୍ର ଦସ୍ତଖତ ନେଇ ବିଦା କରିଦେଲା କୋଣାର୍କ ପୋଲିସ। ଏ ଫଇସଲା ପତ୍ରକୁ ପଢ଼ିନାହାନ୍ତି ପୀଡ଼ିତା ଓ ତାଙ୍କ ପରିବାର। ଥାନା ଆମକୁ ଫୋନ୍ କଲା। ଆମେ ଯେତେବେଳେ ସେଠି ପହଞ୍ଚିଲୁ, ସେମାନେ ଫାଇନାଲ୍ ଉପରେ ସବୁ ଗଲେ। ଫାଇନାଲ୍ ଉପରେ ଗଲେ ଭିତରେ ଆମେ କୌଣସି ମତେ ରାଜି ହେଲୁନି ଯେ ମୁଁ ମୋ ଝିଅକୁ ଘରକୁ ନେବି ବୋଲି। ସେମାନେ କହିଲେ, ଝିଅକୁ ଯଦି ନ ନେବ, ସେମାନେ ଝିଅର ଜାତିଭେଦ ଜାଣିକି ଝିଅକୁ ଟର୍ଚର୍ କରି ଚାଲିବେ। ତାହେଲେ ସିଏ ଯିବ, ତୁମେ କେସ୍ କରିବ, ସିଏ ଯିବ, ରିଲିଜ୍ ହେଇକି ପୁଅ ଆସିବ, ତୁମେ କ'ଣ ଲାଭ ପାଇବ? 50,000 ଟଙ୍କା ମୋତେ ଦେବେ ବୋଲି କହିଲେ। ମୁଁ 50,000 ଟଙ୍କାରେ ରାଜି ହେଲି ନାହିଁ। ପୋଲିସ ସାର୍, ମୁଁ ତାଙ୍କ ନାଁ ତ ଜାଣିନି। କୋଣାର୍କ ଥାନାରେ ମୁଁ କହିପାରିବିନି ସେ କଥା। ଆଚ୍ଛା, ପୋଲିସ ଜାଣତରେ ଇଏ ଟଙ୍କା ଡିଲ୍ ହେଉଛି? ଆଜ୍ଞା। ତାପରେ? ପୋଲିସ ବସିଥିଲା ଅବସ୍ଥାରେ ଇଏ ଯେତେବେଳେ ଟଙ୍କା ଡିଲ୍ ହେଲା। ଜୋର ଜବରଦସ୍ତି ଲେଖା କ'ଣ ପାଇଁ ନେଲେ? ଜୋର ଜବରଦସ୍ତି ଲେଖା ନେଇଛନ୍ତି ଯେ ତମ ପ୍ରଥମ ପକ୍ଷ, ଦ୍ୱିତୀୟ ପକ୍ଷ, ଧର ପୁଅ, ମୁଁ ହେଉଛି ପ୍ରଥମ ପକ୍ଷ। ମୋର ସିଏ କିଛି କ୍ଷତି କରିବେ, ମୁଁ ତାଙ୍କର କିଛି କ୍ଷତି କରିବି ନାହିଁ। ଏଇଗୁଡ଼ା ଲେଖା ହେଇଛି। ଜୋର ଜବରଦସ୍ତି ମୋଠୁ ଦସ୍ତଖତ ତମେ ନେଇକରି। ଯାହା କରିବ ତମେ ଦଣ୍ଡ ପାଇବ। ଆଜ୍ଞା। ତମେ ତା ଘରକୁ ଗଲେ ତମେ ଦଣ୍ଡ ପାଇବ, ତମ ଝିଅ ନାଁ ନ ପାଇଲେ ବି ତମେ ବି ଦଣ୍ଡ ପାଇବ। ଆଜ୍ଞା। ସିଏ କିଛି ପାଇବେ? ନା, ଆମେ ପଢ଼ିବାକୁ ଚାହିଁଲୁ ବି ଆମକୁ ପଢ଼େଇ ଦେଲେନି। ମାତ୍ର 50,000 ଟଙ୍କା ବଦଳରେ ବୁଝାମଣା କରିବାକୁ ଚାପ ପକାଇଥିଲେ ପୋଲିସ ବାବୁ। ଏବେ ପୀଡ଼ିତା ନ୍ୟାୟ ନ ପାଇବାରୁ ବାର ଦ୍ୱାର ହେଉଛି। ତେବେ ମିଳିଥିବା ସୂଚନା ଅନୁସାରେ, ଗତକାଲି ଅର୍ଥାତ୍ 6 ଅପ୍ରେଲ ଅପରାହ୍ନରେ ଝିଅଟିଏ ନିଜ ଜୀବନ ବଞ୍ଚାଇବାକୁ ଦୌଡ଼ି ଦୌଡ଼ି ଥାନାକୁ ପଶି ଯାଇଥିଲା। ହେଲେ ପୁଲିସ ଅଧିକାରୀ ନ୍ୟାୟ ଦେବା ବଦଳରେ ପ୍ରଶ୍ନ ପରେ ପ୍ରଶ୍ନ ପଚାରି ତାକୁ ମାନସିକ ନିର୍ଯାତନା ଦେଇ ଚାଲିଲେ। ଅଭିଯୁକ୍ତର ପରିବାର ଲୋକ ପହଞ୍ଚିବା ପରେ ସେମାନଙ୍କ ସହ ସଲାସୁତରା ପରେ ପୋଲିସର ମତିଗତି ଆହୁରି ବଦଳିଗଲା। 50,000 ଟଙ୍କା ବଦଳରେ ମାମଲାକୁ ଦଫା ରଫା କରିବାକୁ ଚାପ ପକାଇଥିଲେ ପୁଲିସ ବାବୁ। ପୀଡ଼ିତା ଓ ପୀଡ଼ିତାଙ୍କ ମା ଏଥିରେ ରାଜି ନ ହେବାରୁ ତାଙ୍କୁ ଧମକାଇ ଜୋର ଜବରଦସ୍ତ ଫଇସଲା ପତ୍ରରେ ଦସ୍ତଖତ ନେଇ ରାତି 2ଟାରେ ଘରକୁ ବିଦା କରିଦେଲା। ଏଭଳି ଚର୍ଚ୍ଚିତ ଘଟଣା ଘଟିଛି ଖୋଦ୍ କୋଣାର୍କ ଥାନାରେ। ଇନଷ୍ଟାଗ୍ରାମରେ ରିଲ୍ ଦେଖି ପୀଡ଼ିତା ନାବାଳିକାକୁ କୋଣାର୍କ ଥାନା ଅଧୀନସ୍ଥ କନ୍ତିମଳା ଗାଁର ଯୁବକ ଭରତ ସାସମଲ କରିଥିଲା ପ୍ରେମ ନିବେଦନ। ପୀଡ଼ିତା ନାବାଳିକା ଜଣକ ବାରମ୍ବାର ଅଗ୍ରାହ୍ୟ କରିବାରୁ ଯୁବକ ଜଣକ ତାକୁ ବିଭିନ୍ନ ସମୟରେ ବିବାହର ପ୍ରଲୋଭନ ଦେଖାଇ ପ୍ରେମ ଜାଲରେ ଫସାଇଥିଲା। ଦୀର୍ଘ 3 ବର୍ଷ ପରେ ଝିଅଟି ସାବାଳିକା ହୋଇଗଲା ପରେ ଭରତ ଉକ୍ତ ଯୁବତୀକୁ ଏକ ନିକାଞ୍ଚନ ସ୍ଥାନକୁ ଡାକି ନିଜ ସାଥୀମାନଙ୍କ ସହ ମିଶି ତାକୁ ଜବରଦସ୍ତ ନିଜ ଘରକୁ ଉଠାଇ ନେଇଗଲା। ଘରେ 9 ଦିନ ପରିବାର ସହ ପୁଅ ବୋହୂ ଭାବେ ରହିବା ପରେ ଝିଅଟି ଦଳିତ ପରିବାର ଜାଣିବା ପରେ ଶାଶୁ ଶ୍ୱଶୁରଙ୍କ ଅସଲ ମୁଖା ଖୋଲି ଯାଇଥିଲା। ସମ୍ପୃକ୍ତ ଯୁବତୀ ଉପରେ ଆରମ୍ଭ ହେଲା ମାନସିକ ଓ ଶାରୀରିକ ନିର୍ଯାତନା। ଯା, ଦେଢ଼ଶୁର, ଶାଶୁ ଶ୍ୱଶୁର ମିଳିମିଶି ମାଡ଼ ମାରିଲେ। କିଏ ଗାଲକୁ ତ ଆଉ କିଏ ପିଠିକି, କିଏ ଚୁଟି ଘୋଷାଡ଼ି କହିଲା, "ଏବେ ମୋ ଘରୁ ବାହାରେ, ନଚେତ୍ ତୋତେ ମାରିକି ଟାଙ୍ଗି ଦେବୁ।" ପୀଡ଼ିତା ଜଣକ ଅସହାୟ ଅନୁଭବ କରୁଥିଲା ବେଳେ ବାପ ଘରୁ ଯାହା ଭରସାରେ ଗୋଡ଼ କାଢ଼ିଥିଲା, ସେ ମଧ୍ୟ ତାକୁ ଅଧ ବାଟରେ ଛାଡ଼ିଦେଲା। ଏବେ ଯୁବତୀ ଜଣକ ନ୍ୟାୟ ପାଇଁ କୋଣାର୍କ ଥାନାରେ ପହଞ୍ଚିଥିଲେ ମଧ୍ୟ ପୁଲିସ ପୀଡ଼ିତା ପରିବାରକୁ ନ୍ୟାୟ ଦେଇନଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଆଜିକି 3 ବର୍ଷ ହେଲାଣି ମୋ ସାଥିରେ କଥାବାର୍ତ୍ତା। ଆଜି 15 ଦିନ ହେଲାଣି ସେ ମୋତେ ନେଇଥିଲେ। କିନ୍ତୁ ସିଏ କହିଲେ ଯେ ଜାତିଭେଦ ମାନେ ଘରେ ଉଠେଇବ ନାହିଁ। ମୁଁ ତାଙ୍କ କଥା ମାନିକି ଜାତିଭେଦ ଉଠେଇଲିନି। ଏବେ ଯଦି ମୋ ଜାତିଭେଦ ଜାଣିଛନ୍ତି, ସିଏ ଏବେ ମୋତେ ଘରୁ ବାହାର କରିଦେଇଛନ୍ତି। ମୋତେ କାଲି ଆମ ଘରକୁ ନେଇକି ଆସିଥିଲେ। ମୁଁ ନାହିଁ କଲି ଯେ ମୁଁ ଆମ ଘରକୁ ଯିବିନି। ବହୁତ ଟର୍ଚର୍ କରିଛନ୍ତି। ତାଙ୍କ ଘର ଲୋକ ବି ମୋତେ ଟର୍ଚର୍ କରିଛନ୍ତି ଜାତିଭେଦ ପାଇଁ। ମୁଁ ତାପରେ ରଗିକି କୋଣାର୍କ ଥାନାରେ ଯାଇକି ଏଫଆଇଆର୍ ଗୋଟେ ଦେଇଥିଲି। ଏଫଆଇଆର୍ ଦେଲା ଭିତରେ ସିଏ ତାଙ୍କୁ ଡାକିଲେ। ଡାକିଲା ଭିତରେ ସିଏ 50,000 ଟଙ୍କା ଭିତରେ କହୁଛନ୍ତି ଆମେ ୱିଡ୍ର କରିଦେବୁ। ମୁଁ 50,000 ଟଙ୍କା କ'ଣ? 50,000, ମୁଁ ତାଙ୍କ ଘରେ ଯେତିକି ଦିନ ଯାଇକି ଥିଲି, ସେ ବାବଦରେ 50,000। 50,000 ଟଙ୍କା ନେଇ ୱିଡ୍ର କରିଦେବି। ମୋ ଇଜ୍ଜତର ଦାମ କେବେ 50,000 କି ନାଇଁ? ମୁଁ ଚାହୁଁଛି ତାଙ୍କୁ ହେଲା ଜେଲ୍ ଦରକାର, ସେ ଶାସ୍ତି ପାଇବା ଦରକାର। ତେବେ ପ୍ରଶ୍ନ ଉଠୁଛି, କୋଣାର୍କ ପୋଲିସ କାହା ସ୍ୱାର୍ଥରେ କାମ କରୁଛି? ଯଦି ଦଳିତ ଝିଅକୁ ଏଠି ନ୍ୟାୟ ମିଳୁନି, ତେବେ ତାକୁ ନ୍ୟାୟ କିଏ ଦେବ? ନିରାଶ୍ରୟ ଝିଅଟି କୁଆଡ଼େ ଯିବ? ପୁଲିସ କାହା ଚାପରେ ଜବରଦସ୍ତ ପୀଡ଼ିତା ଠାରୁ ଫଇସଲା ପତ୍ର ଲେଖାଇ ନେଲା? ତେବେ ଏ ଘଟଣା ପଛରେ କାହାର ରହିଛି ହାତ? କିଛି ଅଘଟଣ ଘଟିଲେ ଏଥିପାଇଁ ଦାୟୀ ହେବ କିଏ? ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। Bureau report, ନମସ୍କାର କମ୍ୟୁନିଟି ଟିଭି।